ହ୍ୟାଲୋ, ସକାଳୁ ସକାଳୁ କାହିଁ ଫୋନ କରୁଛ କେବେ? କ'ଣ ହେଲା ସକାଳୁ ସକାଳୁ? ଜଲ୍ଦି 2000 ଟଙ୍କା ନେଇକି କ୍ଲବ ଘରକୁ ଚାଲିଆ, ଗଣେଶ ପୂଜାଟା ପୁଣି ହବ ନା ନାହିଁ? ହଉ ଦେଖିବା, ମୋ ବାପା କଥା ତମେ ତ ଜାଣିଛ, ମୁଁ ତଥାପି ଚେଷ୍ଟା। ଏଇନା ବୁଢ଼ାର ମୁଡଟା ଭଲ ଥିଲା ଭଳିଆ ଜଣା ପଡୁଛି। ଏଇନା ପଇସା କଥାଟା ପକେଇ ଦେବାକୁ ପଡିବ। ବାପାଲୁ, ବାପାଲୁ, ବାପା। ଏମିତି ବୁଢ଼ାକୁ ପାରି ହବନି। ହଉ, ମୁଁ ବି ଦେଖିବି ଆଜି କେମିତି ପଇସା ନ ଦବ। ଦେଖିବା ଆଜି ପେପରରେ କଣ ଦେଇଛି, ପଢିବା ଟିକେ। ଗଣେଶ ପୂଜା ଚାନ୍ଦା ନ ଦବାରୁ ପୁଅ ବାପାକୁ ଦେଲା ରାତିରେ ବିଷ। କିନ୍ତୁ ବାପା ବିଷ ଖାଇକି ବି ସକାଳୁ ପୁଣି ଉଠିଲା ଆଉ ପୁଅକୁ ଓଲଟା ପିଟିଲା। ବାପା ଏକୁଟିଆ ପୋଖରୀରେ ଦାନ୍ତ ଘଷୁଥିଲା ବେଳେ ପୁଅ ତାକୁ ପେଲି ଦେଲା ପୋଖରୀରେ। କିନ୍ତୁ ବାପା ଶିଖିଥିଲା ପହଁରା, ପହଁରି ପହଁରି ଆର ପଟରେ ବାହାରିଲା, ତାପରେ ଓଲଟା ପେଲିଲା ପୁଅକୁ। ଗଣେଶ ପୂଜା ଚାନ୍ଦା ମାଗିବାରୁ ବାପା ପୁଅକୁ କଲା ହତ୍ୟା। ପୁଅ ହତ୍ୟାରେ ବାପା ଗଲା ଆଜୀବନ ଜେଲ। ଶଳା ଏମିତି ବୁଢାକୁ ପାରି ହବନି, ଏବେ ତାକୁ ଟିକେ ତେଲେଇବାକୁ ପଡିବ। ବାପା, ଏ ବାପା, ବହୁତ କାମ କରୁଛ ତମେ। ଆଜି କଣ ସୂର୍ଯ୍ୟଟା ମାଟି ତଳୁ ଉଦୟ ହେଲା ନା କଣ ବି? ଯଦି ଗୋଟା ମରୁଛୁ, ହାତଟା ଟିକେ ମୋଡି ଦଉନୁ, ପିଠିରେ ଦରଜ ହେଇଛି, ଟିକେ ମାଲିସ କରିଦଉନୁ। ବୁଢାକୁ ଆଙ୍ଗୁଠି ଦେଖିଲା ବେଳକୁ ସେ ସିଧା ମତେ ଗିଳି ଯାଉଛି। ଆଉ ବାପା ଲୋ ବାପା, ଆଉ ସାଙ୍ଗ ପିଲାମାନେ ଗୋଟେ ଗଣେଶ ପୂଜା କରୁଛନ୍ତି। ସେଠୁ କଣ ହେଲା? ନାଇଁ, କଥା କିଛି ନାହିଁ। ଆଉ ସାଙ୍ଗମାନେ 2000 ଟଙ୍କା ମାଗୁଥିଲେ, ଆଉ ଯଦି ନଦବ ମୁଁ ମନା କରିଦେବି। ଆଉ ହଉ ହଉ, ଏତେ ତେଲରେ ମୁଁ ଯେତେବେଳେ କାଲି ସକାଳୁ ମୋର 2000 ଟଙ୍କା ନେଇଯିବୁ। ଆଉ ମୋ କୋରରେ ଆସି ବସୁନୁ। ବାପା ଲୋ, ଆଉ କାଲି ଯୋଉ କହିଥିଲେ 2000 ଟଙ୍କା ଦବ ବୋଲି? ହଁ ହଁ, ଦଉଛି। ଏଟା କଣ? ବାପା ଲୋ, ପୁରୀରେ ତ ଲକଡାଉନ ଖୋଲିଗଲାଣି, ସେଠି ଦିନେ ଭିକ ମାଗିଦେଲେ 2000 ଟଙ୍କା ଆରାମରେ ହେଇଯିବ। ଆଉ କଣ?